गुड मॉर्निंग फ्रेंड्स, वेलकम टू तपु ब्लॉग्स। सकाल सकाल तो दुकान खोली देली। देखो तो टाइम बर्तमान है 7:07। चले चलतु सबुदिन बोले आज भी झड़ाझड़ी करदे। এইটা আপনার ভাবুথিবে মু কোন ପାଇଁ দিଏ তো যেতে সিম লোক নিয়ନ୍ତି না তো এমনি ব্যাকগ্রাউন্ড ট্যাগ না পিক নিয়া যায়। नेक्स्ट मिशन झाड़ू। चलतु मिशन धूप। ठाकुर को धूप देदेली। एबे आसन ग्रहण करदेली। जियो 119 ना जीरो नंबर 240 ना मासे ना 260 ना केते मासे 260 डेढ़ जीबी मासे पूरा 3 दिन रहे। 3 दिन पूरा 1.5 जीबी मासे पकई थी यार थरो बापो बहुत तार हे जे ना नाइ जो एप्लीकेशन दे के चेक करो नले 111 मार दे रिंग एने गलो माने माल पत्र में नहीं के आसिली मु माल दुकान पर पहुंचे पला गाड़ी को पड़ला सब माल देखि दूचे अपन को माल किछि रिव्यू। एटा होचे एल्कोस रे यंत्र पेन पैकेट अपन जानि दियो एल्कोस रे यंत्र एटा होची पिला मानकर कलर जो थाए ए गोटे बाक्स एटा होची चखड़ी असला को रास्ता रे सील छिड़ी गला। देन एटा होची यूजंत्र पेन दुटा बाक्स 40 80 टा पैकेट ये 40 टा पैकेट 40 टा पैकेट। देन एटा होची खाता ये होची नटराज पेन ये ज्योमेट्री बॉक्स देखि दोची ए नटराज ज्योमेट्री बॉक्स ये फुल गोटे बाक्स 10 टा थाय या भीतर एटा तो खाता देखिले ई गोटे खाता 40 टका लेखा बहुत भारी खाता। एटा होची बहुत बढ़िया पेन
କ୍ୟାମେରାଟା ପାଖକୁ କ'ଣ ଦେଖେଇ ଦେଉଛି। ଏଇ ଦେଖେଇ ଦେଉଛି। ଗୋଟେ ପ୍ୟାକେଟ୍ 50ଟା ରୁହେ, ଗୋଟେ ପେନ୍ 10 ଟଙ୍କା। ସେଇଭଳି ଏଥିରେ 4ଟା ରହିଛି, ମାନେ 200ଟା ପେନ୍ 2000 ଟଙ୍କା। ଭାବିପାରୁଛନ୍ତି, ଏତିକି ଛୋଟିଆ ବାକ୍ସ ଭିତରେ 2000 ଟଙ୍କା। ଇଏ ବି ସେମିତି ଗୋଟେ ଖାତା ବାନ୍ଧି, ଇଏ ବି 40 ଟଙ୍କା ଲେଖା ବିକ୍ରି ହୁଏ ଖାତା। এই পেনটা দেখি কিছু মনে পড়ুଛି। ଦେଖନ୍ତୁ ରିନର 045 ବହୁତ ପୁରୁଣା ପେନ୍। এই ପେନ୍ଟା ବି ଆଣିଛି ମୁଁ। ଆଉ ଏଇଟା ହେଉଛି ଗୋଟେ ପପୁଲାର ପେନ୍ ଅଛି ସେଲର। ଏଥିରେ 8 ପିସ୍ ରୁହେ, ମାନେ 60 ଟଙ୍କା ଲେଖା ବିକ୍ରି ହୁଏ। ଆଉ 60 ଟଙ୍କା ଲେଖା ବିକ୍ରି ପେନ୍ ବହୁତ ପପୁଲାର ବୋଲି ଏଇଟା ମୁଁ ଗୋଟେ ବାକ୍ସ ନେଇ ଆସିଛି। 8 ପିସ୍ ରୁହେ, ବେଶୀ ରୁହେନି। ତଳେ ରହିଛି ସେପଟେ, ଏବେ ଦେଖେଇ ପାରୁନି। ଆଉ ଏଇଟା ଦୁଇଟା ଭାଇ ନେବେ ବୋଲି ଏଠି ରଖିଦେଇଛନ୍ତି ମାର୍କେଟ। ମାଲପତ୍ର ନେଇକି ଆସିଲାକୁ ମାର୍କେଟରୁ ଲେଟ୍ ହେଇଗଲା, ଆଜି ବେଶୀ ବି ଭିଡ଼ିଓ ସୁଟ୍ କରିପାରିନି। ଭାଇ ଗୋଟେ ସିମ୍ ଦିଅ ତ, ଜିଓ ସିମ୍। ଆଧାର କାର୍ଡ଼ ଆଣିଛୁ ନା? ତ ଆଧାର କାର୍ଡ଼ ନମ୍ବରଟା ଦିଅ ତ। ଏବେ କଷ୍ଟମରଙ୍କୁ ଜଣେ ସିମ୍ ଦେଇଦେବା। ସିମ୍ ଦେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି, କାହିଁକିନା ସିମ୍ଟା ତ ମୁଁ ଶୋ କରିପାରିବି। ସିମ୍ 1ରେ ସିମ୍ଟା ପକେଇଲୁ ତ ଆସିଯିବ। ଦେଖି ଭାଇଟା ମୋର OnePlus ମୋବାଇଲ ଆଣିଛି, ସେଥିପାଇଁ ନୂଆ ସିମ୍ ବି ନେଇଛି। ଭାଇ ମୋବାଇଲରେ ସେଟିଂ କରିଦେଇଛି, ଏବେ ଆସିଛି ଟାୱାର ଦେଖିନି। ନେଟ୍ ଥିଲା ଆସିଗଲା। ସାଙ୍ଗମାନେ ଭାଇକୁ ତ ସିମ୍ ଦେଇଦେଲି। ଆଉ ହଁ, ସିମ୍ ରିଲେଟେଡ଼ ମନେ ପଡ଼ିଲା, ଆଜି ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଥିଲି, ଯେଉଁଥିରେ କି ଆପଣଙ୍କୁ ଜଣାଇଥିଲି ଏୟାରଟେଲର ରିଚାର୍ଜ 99 ପ୍ଲାନ୍ କ୍ଲୋଜ୍ଡ, ବନ୍ଦ ହେଇଯାଇଛି। ତ ଆପଣମାନେ ସେ ସର୍ଟ ଭିଡ଼ିଓକୁ ଆପଣ ଟିକେ ଦେଖିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆପଣମାନେ ଟିକେ ସପୋର୍ଟ ଦେଲା ମାନେ ତ ମୋତେ ଆଉ ଟିକେ ମୋଟିଭେଟ୍ ମିଳିବ ଯେ ମୁଁ ଆଉ ଗୋଟେ କିଛି କରିବା ପାଇଁ। ତ ଆପଣମାନଙ୍କୁ ଯଦି ସେଇ ରିଲେଟେଡ଼ ଭିଡ଼ିଓ ଭଲ ଲାଗୁଛି ଦେନ୍ ମୋତେ କହିବେ, କମେଣ୍ଟରେ ଲେଖିବେ, ଦେନ୍ ମୁଁ ଆହୁରି ସେଇଭଳିଆ ଭିଡ଼ିଓ ବନେଇବି। ଆଜି ଦିନରେ ମାଲପତ୍ର ଆଣାଆଣି କରିବା, ଘର କାମ ଏସବୁକୁ ଦେଖିକି ବେଶୀ ଭିଡ଼ିଓ କିଛି କରିହେଇନି। ଯେତେବେଳେ ଆପଣଙ୍କ ଭିଡ଼ିଓରେ ସାଉଣ୍ଡ ଆସୁଛି ଟିକେ ଇଗ୍ନୋର କରିବେ, କାହିଁକିନା ଏଠି ଲେବର କ୍ରସିଂ ପାଖରେ ଅଛି, ଷ୍ଟେସନ ବି ପାଖରେ, ଲେବର କ୍ରସିଂ ପାଖରେ। ତ ଯେତେବେଳେ ବି ଲେବର କ୍ରସିଂ ଗେଟ୍ ଉଠୁଛି, ଗାଡ଼ି ମାନେ ପୁରା ରସ୍ ବହୁତ ଜୋର ଏଠି ଯାଆନ୍ତି। ତେଣୁ ଟିକେ ତାକୁ ଇଗ୍ନୋର କରିବେ। ଆପଣମାନଙ୍କ ସପୋର୍ଟଟା ମୋତେ ଦରକାର, ଆପଣମାନଙ୍କୁ ଭଲ ପାଇବା ଦରକାର। ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଆଜିକା ପାଇଁ ବ୍ଲଗ୍ ଏତିକି। ନେକ୍ସଟ ଟାଇମ୍ ବହୁତ ଭଲ ଭଲ ବ୍ଲଗ୍ ଆଣିବି, କାହିଁକିନା ଘର କାମ ବି ରହିଯାଉଛି। ଆଉ ମାଲପତ୍ର ଆଣି ଦୋକାନକୁ ମେଣ୍ଟେନ୍ କରିକିନା ଭିଡ଼ିଓ ମୋତେ ବନେଇବାକୁ ହେଉଛି। ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ। ରହିଲି, ନମସ୍କାର।